ଆଜି କାମକୁ ଯାଇନାହାନ୍ତି ନା କ'ଣ କି କ'ଣ କହିଲ କାମ କିଛି ନାହିଁ ଗାଁରେ ସୁବିଧା ଆଉ ଅସୁବିଧା ଦିଟା ତ ସବୁବେଳେ ଲାଗିକି ରହିକି ଥାଏ କିନ୍ତୁ ଏସବୁ କଥା ଆମେ ପରେ ହେବା କିନ୍ତୁ ମାନେ ଗାଁ ଭିତର କଥା ଯଦି ଆମେ କହିବା ଗାଁ କେବେଠୁ ଆରମ୍ଭ କେବେଠୁ ମାନେ କେବେଠୁ ଏଇ ପାହାଡ଼ ତଳେ କେବେଠୁ ଅଛି ଆଉ ପାହାଡ଼ର ନାଁ କ'ଣ ହାତୀମୁଣ୍ଡା ଏଠି କେତେ ପରିବାର ରହୁଛନ୍ତି ଏମିତି ଶହେରୁ ଦେଢ଼ଶହ ଲୋକ ଭାଇ ଆପଣଙ୍କୁ ଏ ଗାଁରେ କେତେ ବୟସ ହେଲାଣି ଆପଣଙ୍କୁ 35 ବର୍ଷ ହେଲାଣି ଆଉ ମଉସା ଆପଣଙ୍କୁ 40-45 ବର୍ଷ ଆଉ ତାଙ୍କୁ ହେଲାଣି 35 ବର୍ଷ ୟା ଭିତରେ ଗାଁର କ'ଣ କ'ଣ ଉନ୍ନତି ଦେଖିଛ ଉନ୍ନତି କିଛି ନାହିଁ ସରକାରୀ ଜିନିଷ କୌଣସି ଆମେ ପାଉନାହୁଁ ଇନ୍ଦିରାବାସ ନାହିଁ ଯୋଉ ଆମର ବିଜୁ କୋଠା ଏବେ ବାକି ବିଜୁ କୋଠା 2-4 ଦେଇଛନ୍ତି ଆଗରୁ କିଛି ନାହିଁ କି ଏବେ ବି ସବୁ ଚାଳ କୁଡ଼ିଆ କରିକି ରହିଛି ସବୁ ଚାଳ କୁଡ଼ିଆ କ'ଣ କର ସମସ୍ତେ ଗାଁ ଲୋକ କ'ଣ ମାନେ ଏଠିକାର ଗାଁ ଲୋକ କ'ଣ କର ଜଙ୍ଗଲ କାମ କରିବୁ ଆଉ ଯଦି ଯାହା ଜାଗା ଅଛି ଚାଷବାସ ଟିକେ କରିକି ଚଳୁଛୁ ଆଉ କ'ଣ କାମ କରୁଛନ୍ତି ଏଠି ଆଉ କ'ଣ କାମ ବୋଲେ ଇଆଡ଼େ ଯିବ ଭୁବନେଶ୍ୱର କଟକ ଯିବ ଆଚ୍ଛା ଭୁବନେଶ୍ୱର କଟକ ଯିବାକୁ ପଡ଼ୁଛି ମଉସା ଆପଣଙ୍କୁ କେତେ ବୟସ ହେଲାଣି ଗାଁରେ 60 ଭତ୍ତା ପାଉଛ ହଁ ଭତ୍ତା କ'ଣ ଗାଁ ଭିତରକୁ ଆସିକି ଦଉଛନ୍ତି ନା ଆଣିବାକୁ ଯାଉଛ ଆକାଉଣ୍ଟକୁ ଆସୁଛି ବ୍ୟାଙ୍କକୁ ଆସୁଛି ଟାଇମରେ ଆସୁଛି ଭତ୍ତା କେତେ ପାଉଛ ଅଣ୍ଟୁଛି ତ ଆଉ ଭାଇ ସେ ତ କହିଲେ ଗାଁର ଅଧା ଲୋକ ଚାଷ କରୁଛନ୍ତି ଆପଣଙ୍କୁ ହେଉଛି 35 ବର୍ଷ ମାନେ ଆପଣ ହେଉଛନ୍ତି ଗାଁର ୟଙ୍ଗ ଯୁବପିଢ଼ି ଯୁବପିଢ଼ି ମାନେ ଏଠି ଗାଁର କ'ଣ କରନ୍ତି ସବୁ କାମ ଗାଁର କ'ଣ ଆଉ ଆପଣ କାମ କିଛି ନାହିଁ ଗାଁରେ ବର୍ତ୍ତମାନ ଯାହା ବାହାରକୁ ଗଲେ କାମ ଆଉ ଏଠି କାମ କିଛି ନାହିଁ ବାହାରକୁ ମାନେ କେଉଁଠିକୁ ଯାଆନ୍ତି ଭୁବନେଶ୍ୱର ଯିବ ଆଉ କୁଆଡ଼େ ବାହାରକୁ ନହେଲେ କେରଳ ଆଚ୍ଛା କେରଳ ବି ଯାଉଛନ୍ତି କୁଆଡ଼େ କୁଆଡ଼େ ଯାଉଛନ୍ତି କେରଳ ହଁ ଏତିକି ତ ଆଉ କୁଆଡ଼େ ଯିବା କେରଳ ଯାଉଛନ୍ତି କେରଳରେ କ'ଣ କାମ କରନ୍ତି ଏଇ ସଣ୍ଟ୍ରିଂ କାମ ଆଉ କ'ଣ ଗାଁରୁ କେତେ ପିଲା ଯାଇଛନ୍ତି ଏବେ ବି ଆଜ୍ଞା କେତେ ଯାଇଛନ୍ତି ଯାହା ହେଲେ ମିନିମମ୍ ଆମ 2-3 ଜଣ ଯାଇଛନ୍ତି ଆପଣ କେବେ ଯାଇଛନ୍ତି କେରଳ ଯାଇଛନ୍ତି ବର୍ଷେ ହେଲା ଲକଡାଉନ୍ ହେଇଗଲା 2 ବର୍ଷ ତାପରେ ଯାଇଥିଲି ଆଉ କେରଳ ଭଲ ନା ଓଡ଼ିଶା ଭଲ ଓଡ଼ିଶା କିନ୍ତୁ ଭଲ କେରଳକୁ ଯାଉଛି ସିନା ଇନକମ୍ କରିବାକୁ ଓଡ଼ିଶା କିନ୍ତୁ ଭଲ ଆଚ୍ଛା ଓଡ଼ିଶା ଭଲ କିନ୍ତୁ କେରଳକୁ ଯାଉଛ ଇନକମ୍ ପାଇଁ କାହିଁକି ଏଠି ଇନକମ୍ର ସୋର୍ସ ନାହିଁ ହଉଛି ଏଇଠି ଇନକମ୍ ହେଲେ କିନ୍ତୁ କେରଳର ଟିକେ ଭଲ ଲାଗୁଛି ତ ସେଇଠି ପଳାଏ ବାହାରକୁ ଆଉ ମାନେ ସେଇଠି ବେଶୀ ପଇସା ଲାଭ ନା ଏଠି ସେଇଠି ମାନେ ସେଠି କେତେ ପାଉଛନ୍ତି ଦିନକୁ ହିସାବରେ ପଇସା ପାଆନ୍ତି ନା କ'ଣ ଦିନ ହିସାବରେ ସେଠି ଦିନ ହିସାବରେ କେତେ ମିନିମମ୍ 700-800 ସେଠି ଦିନକୁ ମିନିମମ୍ 700-800 ଆଉ ଏଇଠି ଏଇଠି ଟିକେ କମିବ ଆଉ ଏଠି କେତେ ହେଉଛି 600 ଆଜ୍ଞା ଯାହା ହେଲେ ବି ସେଠି 200 ଅଧିକ ଆଜ୍ଞା ତ ମାନେ ଏଇଠି ବି ଦାଦନର ସମସ୍ୟା ଅଛି ସବୁବେଳେ କୁହାଯାଏ କି ପଶ୍ଚିମ ଓଡ଼ିଶା ହେଉଛି ଦାଦନର ପେଣ୍ଠସ୍ଥଳୀ ଆଉ ଯଦି କହିବା ଗଞ୍ଜାମର କଥା ବି କୁହନ୍ତି ସେଇଠୁ ଲୋକ ଅଧିକରୁ ଅଧିକ ଦାଦନ ଯାଆନ୍ତି କିନ୍ତୁ ଏବେ ଯେଉଁ ସମସ୍ୟା ଦେଖିବାକୁ ମିଳୁଛି ଓଡ଼ିଶାର ପ୍ରତି ଜିଲ୍ଲାରୁ ଯଦି କହିବା କେଉଁଠୁ 2-3 ହୁଅନ୍ତୁ ବା କେଉଁଠି 10-15 କୁହନ୍ତୁ ବା କେଉଁଠି ସମ୍ପୂର୍ଣ୍ଣ ଗାଁ ଖାଲି ହେଇଯାଉଛି ଲୋକେ ଏଠି ଦାଦନ ଯାଉଛନ୍ତି ମୋ ସାର୍ ଦାଦନ ଯାଉଛନ୍ତି ନା ଗାଁରୁ କାମ କରିବେ ଗାଁର ଯେଉଁ ହସ୍ପିଟାଲ ସ୍କୁଲ ଯେଉଁଟା ସବୁ ରହିବା କଥା ସବୁ ଅଛି ପିଲା ଛୁଆ କେଉଁଠିକୁ ଯାଉଛନ୍ତି ପାଠ ପଢିବାକୁ ଏଠୁ କେତେ ବାଟ 4 କିଲୋମିଟର ସ୍କୁଲ ଘର ମାନେ କ'ଣ ହେଇଛି ସ୍କୁଲ କାହିଁକି ନାହିଁ ଘର ସେ ଅଧା ହେଇକି ରହିଛି କାହିଁକି ସେ ଯେ ମାଷ୍ଟର ସେ ମରିଗଲା ତାପରେ ପିଲା କୋଠ ଘରେ ପଢୁଛନ୍ତି କୋଠ ଘରେ ମାନେ ଆମର ଗାଁର ଭଗବତ ଘରେ ପିଲା ପଢୁଛନ୍ତି କାହିଁକି ସ୍କୁଲ ନାହିଁ ପରା ଆଚ୍ଛା ସ୍କୁଲ ନାହିଁ ତେଣୁକରି ଗାଁରେ ଭଗବତ ଘରେ ପଢୁଛନ୍ତି ସେଠିକୁ କିଏ ପଢେଇବା ପାଇଁ ଆସୁଛି ସେଠିକୁ ଦୁଇଟା ମାଷ୍ଟର ଆସୁଛନ୍ତି ସ୍କୁଲ କୋଠା ସ୍କୁଲ ପାଇଁ ଘର ନାହିଁ ଭାଇ କ'ଣ ହେଇଛି ଟିକେ ବିଷୟଟା କହିଲେ ଆଜ୍ଞା
ସ୍କୁଲ ଘର ନାହିଁ ବର୍ତ୍ତମାନ ଆଗରୁ ଅଧା ହେଇକି ରହିଲା ଭାଗିଗଲା ମାନେ ଅଧା ହେଇଛି ମାଷ୍ଟର ରସି ଲଗେଇ ମରିଗଲା କନିଆ ଦାସ ସୁନଲି ଦାସ ତାଙ୍କ ସେ ମରିଯିବା ହେତୁ ସେ ଘର ଆଉ ହେଇପାରୁନି କୋଠ ଘରେ ପଢୁଛନ୍ତି ଛାତ୍ରମାନେ ମାନେ ଯୋଉଠି କୋଠ ଘର ମାନେ ଭାଗବତ ଯୋଉଠି ଭାଗବତ ଟୁଙ୍ଗିରେ ପିଲା ପାଠ ପଢୁଛନ୍ତି ଏବେ ବି ପଢୁଛନ୍ତି ଏବେ ବି ପଢୁଛନ୍ତି ଆଜି ରବିବାର ଛୁଟି ମାନେ ଗୋଟିଏ ପଟେ ଯଦି ଦେଖିବା ସ୍କୁଲର ଟ୍ରାନ୍ସଫର୍ମେସନ୍ କରାଯାଉଛି ସ୍କୁଲ ଗୁଡ଼ିକୁ ନବୀକରଣ କରାଯାଉଛି ନୂତନ କରାଯାଉଛି ସ୍ମାର୍ଟ କ୍ଲାସରୁମ୍ କରାଯାଉଛି କିନ୍ତୁ ଗାଁ ଲୋକଙ୍କୁ ଲୋକ ମୁହଁର କଥା ଶୁଣୁଥିଲେ ଆପଣମାନେ କୁହାଯାଉଛି ଭାଗବତ ଟୁଙ୍ଗି ଯେଉଁଠି ଅଛି ସେଇଠି ପିଲା ପାଠ ପଢୁଛନ୍ତି।